ମୁଁ ରୁଦ୍ର ଉଦ୍ୟାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଏହି ସବୁଜ ସୁନ୍ଦର ପରିବେଶ ଗଠନ କରିବାର ନୂଆ ତରିକାକୁ ସାଧୁବାଦ ଜଣାଇବା ସହ ଉଦ୍ୟାନ ପରିବାର ଓ ମୋର ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି କଦଳୀ, ସଜନା ଓ ଅମୃତଭଣ୍ଡାର ଉପାଦେୟ ଗୁଣ। ଆମକୁ ସବୁ ଗଛ ପ୍ରଥମତଃ ଅମ୍ଳଜାନ ଯୋଗାଇଥାନ୍ତି। ଏହା ହେଉଛି ଏକ କଦଳୀ ଗଛ। ଏହା ଆମର ବହୁ ଉପକାରରେ ଆସିଥାଏ। ଆମକୁ ତା'ର ଭଣ୍ଡା, ମଞ୍ଜା ଓ କଦଳୀ ଖାଦ୍ୟ ଭାବେ ଗ୍ରହଣ କରିବାକୁ ଦେଇଥାଏ। ଆମେ ତା ପତ୍ରରେ ଖାଦ୍ୟ ଖାଉ, ତା ପାଟୁଆକୁ ଡଙ୍ଗା କରି ଭସାଉ, ତା ପାଟୁଆରେ ଫୁଲ ଗୁନ୍ଥା ଯାଇ ଠାକୁର ପୂଜାରେ ଲାଗେ। ଏହାର ଶୁଖିଲା ପତ୍ରକୁ ପାଉଁଶ କରି ଲୁଗାପଟା ସଫା କରିବାରେ ମଧ୍ୟ ବ୍ୟବହାର କରାଯାଏ। ଏହା ଆମ ଶରୀର ପାଇଁ କେତେ ଉପକାରୀ ମୁଁ ତାହା ବିଷୟରେ କହିବାକୁ ଯାଉଛି। କଦଳୀ ପଟାସିୟମର ଗନ୍ତାଘର, ଯାହାକି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଥିରେ ବହୁ ପରିମାଣରେ ଫାଇବର ଥାଏ, ଯାହାକି ଆମ ଶରୀରରେ ଅଶୁଦ୍ଧ ରକ୍ତକୁ ଶୁଦ୍ଧ କରିଥାଏ। ଏଥିରେ ଥିବା ଆଇରନ୍ ଆମ ଶରୀରରେ ନୂତନ ରକ୍ତ ସୃଷ୍ଟି କରିଥାଏ। ଏଥିରେ ବହୁ ପରିମାଣରେ ଶ୍ୱେତସାର ଥାଏ, ଯାହାକି ଆମ ଶରୀରରେ କୌଣସି ଖରାପ ପଦାର୍ଥକୁ ଜମିବାକୁ ଦେଇନଥାଏ। ଏହାକୁ ନିୟମିତ ଖାଇଲେ ଏହା ଆମର ସୁଗାର ଲେବଲକୁ କଣ୍ଟ୍ରୋଲରେ ରଖିଥାଏ ଓ ଏହା ଆମ ଶରୀରରେ କ୍ୟାନ୍ସର ହେବାକୁ ଦେଇନଥାଏ। ତାପରେ ସଜନା ଶାଗ, ଏହା ହେଉଛି ଏକ ସଜନା ଗଛ। ଆମେ ତା'ର ଛୁଇଁ, ଫୁଲ ଓ ଶାଗକୁ ଖାଦ୍ୟ ଭାବେ ଗ୍ରହଣ କରିଥାଉ। ଆମେ ତା ଶାଗକୁ ଖାଦ୍ୟ ଭାବେ ଗ୍ରହଣ କଲେ ଆମର ଦୃଷ୍ଟି ଶକ୍ତି ବଢ଼ିଥାଏ। ଏଥିରେ ପ୍ରୋଟିନ୍, ଭିଟାମିନ୍ ଏ, ବି, ସି, ଜିଙ୍କ, ବି କମ୍ପ୍ଲେକ୍ସ ଭରପୁର ମାତ୍ରାରେ ମିଳିଥାଏ। ଏହାକୁ ନିୟମିତ ଖାଇଲେ ଏହା ଆମ ଶରୀରରେ କୋଲେଷ୍ଟ୍ରଲକୁ ନିୟନ୍ତ୍ରିତ କରିବା ସହ ଆମକୁ ବହୁ ଶକ୍ତି ଯୋଗାଇଥାଏ ଓ ଆମର ରକ୍ତଚାପକୁ ମଧ୍ୟ କଣ୍ଟ୍ରୋଲରେ ରଖିଥାଏ। ଏହାର ଛେଲି ଓ ଚେରକୁ କାଢ଼ା କରି ପିଇଲେ ଆମର ମ୍ୟାଲେରିଆ ଓ ଟାଇଫଏଡ୍ ରୋଗ ଦୂରେଇ ଯାଇଥାଏ। ଶେଷରେ ଅମୃତଭଣ୍ଡା ଗଛ, ଏହା ଏକ ଅମୃତଭଣ୍ଡା ଗଛ। ଏହାର ଏମିତି ଏକ ଫଳ ଯାହାକି ଆମେ ତାକୁ କଞ୍ଚା, ସିଝା ଓ ପାଚିଲା ଖାଇପାରିବା। ଏଥିରେ ପ୍ରୋଟିନ୍, ଭିଟାମିନ୍ ଏ, ବି, ସି, ପୋଷକ ତତ୍ତ୍ୱ ମିଳିଥାଏ। ଏହାକୁ ନିୟମିତ ଖାଇଲେ ଏହା ଆମର ଚର୍ମ ଓ ଶରୀରକୁ ସୁସ୍ଥ ଓ ସୁନ୍ଦର ରଖିଥାଏ। ଏହା ଆମର ପାଚନ ଶକ୍ତିକୁ ବଢ଼ାଇଥାଏ। ଏହା ଆମର ଓଜନ ପରିମାଣକୁ ମଧ୍ୟ କମାଇଥାଏ। ଆମେ ଏହାର ପତ୍ରକୁ ମଧ୍ୟ ଜୁସ୍ କରିକି ପିଇପାରିବା। ଚାଲ ଭାଇମାନେ, ଆମେ ଏହି ଗଛ ଗୁଡ଼ିକ ବାଡ଼ି ବଗିଚାରେ ଲଗାଇବା ଓ ସତେଜ ପରିବା ଖାଇବା। ସତେଜ ପରିବା ଖାଇବା ସହିତ ଆମେ ନିଜେ ସୁସ୍ଥ ରହିବା ଓ ଦେଶକୁ ମଧ୍ୟ ସୁସ୍ଥ ରଖିବା। ଚାଲ ଗଛ ଲଗାଇବା।